ନାଁ ଲୁଚ କାଳି ଖେଳିଆ କାଟିଲା କିରେ? ନାଇଁ ନାଇଁ ସେତେବେଳେ ସେ କଥାଟା କହୁନୁ ଆଉ ଖେଳିବା ଆଉ କଣ? ଚୋର କିଏ ହବ? ହଁ ତୁ ଚୋର ହବୁ। ନା ମୁଁ ଚୋର ହେବି। ମୁଁ କହିଲୁ ତୁ ଚୋର ହବୁନୁ। ହଉ ମୁଁ ଚୋର ହେବି, ତମେ ଯାଉ ଲୁଚିବ। ଏକ ଦୁଇ ନେଣ୍ଡା ଲୁଚିଲ ତିନି। ଝିଞ୍ଜୁର ଟା ଛିଣ୍ଡି ଯାଇଛି। ହଉ ଗୋଟେ କାମ କରିବା, ଧରିକି ବସିଯିବା ଆଉ। no, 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 no. কি ঘরে বলে তোমার দিটা জন্ম হয়েছে কেজানি, মতে সাথে ঝাড়া বসেই দো না। আর গোটা আইলাম দৌছি।